ମିହିର ଦାସ, କେବଳ ନାଁ ହିଁ ଯଥେଷ୍ଟ। ନିଜ ଅଭିନୟର ପାରଦର୍ଶିତା ଯୋଗୁଁ ଓଡ଼ିଶାର ପ୍ରତ୍ୟେକ ଦର୍ଶକ ତାଙ୍କୁ ନିଜ ପରିବାରର ଲୋକ ବୋଲି ଭାବି ନେଇଥିଲେ। ନାୟକ ଚରିତ୍ରରୁ ଆରମ୍ଭ କରି ଖଳନାୟକ ପର୍ଯ୍ୟନ୍ତ ସବୁ ଚରିତ୍ରରେ ସେ କରିପାରୁଥିଲେ ଜୀବନ୍ତ ଅଭିନୟ। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ସେ ଥିଲେ ଜଣେ ମାଇଲ ଖୁଣ୍ଟ। ଖାଲି ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର ନୁହେଁ, ଅନେକ କଳାତ୍ମକ ସିନେମାରେ ତାଙ୍କର ନିଖୁଣ ଅଭିନୟ ଦର୍ଶକମାନଙ୍କୁ ବାନ୍ଧି ରଖୁଥିଲା। ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ରଚିତ ଦ ଟ୍ରଙ୍କ ଅଫ୍ ଗଣେଶାର କାହାଣୀକୁ ନେଇ ପ୍ରଖ୍ୟାତ ନିର୍ଦ୍ଦେଶକ ହିମାଂଶୁ ଖଟୁଆ ମାଟିର ବନ୍ଧନ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଏଥିରେ ମୁଖ୍ୟ ଭୂମିକାରେ ନିଜର ସମସ୍ତ ଅଭିନୟ ଚାତୁରୀକୁ ପ୍ରଦର୍ଶନ କରିଥିଲେ ମିହିର ଦାସ। କଟକ ସହରର ପରିବେଶକୁ ସଠିକ୍ ଭାବରେ ଏହି ସିନେମାରେ ପ୍ରଦର୍ଶିତ କରାଯାଇଥିଲା। କଟକର ମୂର୍ତ୍ତିକା ଶିଳ୍ପୀଙ୍କ ଜୀବନକୁ ନେଇ ଏହି ସିନେମାଟି ଖୁବ୍ ସୁନ୍ଦର ଭାବେ ତିଆରି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁକ୍ତିଲାଭ କରିପାରିନାହିଁ। ଏହି ସିନେମାଟିକୁ ଲୋକଲୋଚନକୁ ଆଣିବା ପାଇଁ ମିହିର ଦାସ ସେହି ଚଳଚ୍ଚିତ୍ରରେ ଅଭିନୟ କରିଥିବା ସମସ୍ତ କଳାକାରମାନଙ୍କ ଦସ୍ତଖତ ନେଇ ସରକାରଙ୍କ ପାଖରେ ଅନୁରୋଧ କରିଥିଲେ। ଏହାସହ ନିଜ ପ୍ରଚେଷ୍ଟାରେ ଏହାକୁ ମୁକ୍ତିଲାଭ କରିବା ପାଇଁ କୋର୍ଟରେ ମୋକଦ୍ଦମା ମଧ୍ୟ କରିଥିଲେ। ଜୀବନର ଶେଷ ପର୍ଯ୍ୟନ୍ତ ଏହି ଚଳଚ୍ଚିତ୍ରକୁ ଲୋକଲୋଚନକୁ ଆଣିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ମିହିର ଦାସ ସଫଳ ହୋଇପାରିନଥିଲେ। ଏକଥା ମିହିର ଦାସ କହିଥିଲେ, ତାଙ୍କ ଜୀବନର ସର୍ବଶ୍ରେଷ୍ଠ ଅଭିନୀତ ସିନେମା ହେଉଛି ମାଟିର ବନ୍ଧନ। ଜଣେ ଭଲ କଳାକାର କେବେ ବି ନିଜର ଅଭିନୟରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଆଉ ମିହିର ଦାସଙ୍କ ଭଳି ଅଭିନେତା ଯଦି ଏପରି ମନ୍ତବ୍ୟ ଦେଇଛନ୍ତି, ତେବେ ନିଶ୍ଚିତ ଭାବେ ଏହା ଏକ ବହୁତ ବଡ଼ କଥା। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ସିନେମାର ପ୍ରଯୋଜକ ଆଇନର ଜାଲରେ ଛନ୍ଦି ହୋଇଯାଇଥିବାରୁ ଏହି ସିନେମାଟି ଓଡ଼ିଶାରେ ମୁକ୍ତିଲାଭ କରିପାରିନଥିଲା। ଏହି ଚଳଚ୍ଚିତ୍ରଟି ସେନ୍ସର ହେବା ପୂର୍ବରୁ ମୁମ୍ବାଇ ଚଳଚ୍ଚିତ୍ର ଉତ୍ସବ ଏବଂ ବାଙ୍ଗାଲୋର ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହୋଇ ଅନେକ ଦର୍ଶକୀୟ ଆଦୃତି ମଧ୍ୟ ଲାଭ କରିଥିଲା। ତାଙ୍କରି ସ୍ମୃତିକୁ, ତାଙ୍କରି ଇଚ୍ଛାକୁ ଉଜ୍ଜୀବିତ କରି ରଖିବା ପାଇଁ ସରକାର ମାଟିର ବନ୍ଧନ ଚଳଚ୍ଚିତ୍ରକୁ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବା ଆବଶ୍ୟକ ବୋଲି ସାମାଜିକ ଗଣମାଧ୍ୟମଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ଦାବି କରାଯାଉଛି। କାରଣ ସେ ବଞ୍ଚିଥିବା ବେଳେ ଓ ପରଲୋକ ବେଳେ ଏହି ଓଡ଼ିଶାର ଲୋକ ତାଙ୍କୁ କେତେ ଭଲ ପାଆନ୍ତି, ସେ କଥା ସ୍ପଷ୍ଟ ହୋଇସାରିଛି। ତାଙ୍କ ଅବର୍ତ୍ତମାନରେ ସାରା ରାଜ୍ୟରେ ଆଜି ଶୋକାକୁଳ ପରିବେଶ। ଦେଶର ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶୋକ ପ୍ରକାଶ କରିଛନ୍ତି। ଯଦି ତାଙ୍କ ବଳିଷ୍ଠ ଅଭିନୟର ଆଉ ଏକ ଦିଗକୁ ଦେଖାଯାଆନ୍ତା ଓ ମାଟିର ବନ୍ଧନ ସିନେମା ଭଳି ଏକ ଅନନ୍ୟ କୃତିକୁ ଦର୍ଶକଙ୍କ ନିକଟରେ ପହଞ୍ଚାଯାଇପାରନ୍ତା, ତାହାହେଲେ ତାହା ହୁଅନ୍ତା ମିହିର ଦାସଙ୍କ ପାଇଁ ଏକ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଯମୁନା ତୀରେ ବସତି ବନେ ବନମାଳୀ। ଆଲୋ ବୋହୁମା, ଆଜିର ଚା ଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା? ଇଏ ହଉଛି ନେକ୍ଟର ଟି। ସ୍ୱାଦରେ ବେଷ୍ଟ ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।